हेलो एवरीवन। तो आपण मैंने देखिपे ब्राइड का बिफोर लुक तो तांकर लुक जो रही मेकअप पूर्व तो बहुत सुंदर भाव स्किन बहुत भल था हेल्दी स्किन ता सहित यूज स्किन आउ स्किन रे कौन प्रकार प्रोब्लेम भी नाइ हल्का डार्क सर्कल रही है जोटा कि टेंशन प्रत्येक स्किन रे आसी थाए मैरिड टाइम रे तो नॉर्मली स्किन प्रिपरेशन आम स्टार्ट करने फास्ट टोनर अप्लाई करूँ मॉइस्चराइजर तापर अप्लाई करने मु मोर ग्रिप प्राइमर तो ग्रिप प्राइमर तेमती शीत विंटर रे किसी दरकार हुए शीत दिन में किंतु नॉर्मली यूज करछि कारण क्लाइंट को टिके दरकार थिला ड्राई फ्रूट मेकअप जोटा कि स्किन रे टच करिया द्वारा स्किन रो मेकअप आसीबो नाही। तापरे मु मैट फिनिश फाउंडेशन यूज करती जोटा कि तांकर नोज एरिया आउ आईज एरिया रे जो एरिया रे हमर हल्का हल्का ऑयलीनेस बहुत जल्दी आस्ता है क्रिस्पी हो जाता है अपर लिप एरिया जमती कि से एरिया रे मु अप्लाई करथली। तापरे आमे आईबेस कर नेथलो भला भाव तो मुझे यूज कर डर्मा पैलेट फुल फेस मेकअप रे डर्माटा बहुत ही भल ता सहित शीत दिन भी डर्मा एत दरकार ना जोटा कि खरा दिन बहुत सा दरकार थाए जेहेतु मो क्लाइंट को स्टे लॉन्ग मेकअप दरकार था से मुझे डर्मा यूज करची तो बहुत भल भाव मुझे ब्लेंड कर फिंगर रे तापर हल्का हल्का ब्लेंडर ब्लेंड करी जार वीडियो बनईनी तो तापर मु हल्का हल्का बेकिंग करी पाउडर रे सेटिंग पाउडर रे हल्का हल्का बेक कर जहाँ भी ऑयलनेस रही है आमर बेस रोटा ऑब्जर्व करना ऑयल को तापर आमको आई शैडो अप्लाई करने को बहुत सहज हम। तो चलो देखा आम क्लाइंट को पचारे केमी आई मेकअप दरकार था। केमती दरकार मेकअप मेकअप के दरकार पूरा अधिक हाईलाइट हबो चिक करे गिफ्ट दे हुए चिक चिक करिवो जो आखि रे लगा हबो नहीं नहीं तुम अल्प रखो लाइट रखे ना एई भले जस्ट टिके करथो ना सिमर रहबो फैन तो हां फैन बोलो आ फैन दबो दे नहीं आ दरकार नहीं ये एक्चुअली टाइम ले नो ठंडा पी ले हाँ से चाय पी ले आगे कोई जानी थी से सेट रहती हेलो बाहर नहीं हो आमर ना आमर सरनी मु कहली ज्ञान जो फुलटा दे देकी पलि था सी फोन उठुना आजकल दी जनकर हेयर स्टाइल जे कर देबनी टाइम पड़ो आम गले गोटे बाहर हेयर स्टाइल कर ता भौन टिके खाली हेयर स्टाइल कहीं କିଛି ମୋ ନା ଟିକେ ନେଖି ସାଙ୍ଗକୁ ହାତ ଟିକେ ଦେଲା ମୁଁ ପିଇଦେଲି ପିଇବା ଦରକାର
ଚୁପି ହେଇଯାଇଛି। ଯାଉଛ ଖୋଇଦିଏ ହେଲେ କରନ୍ତୁ ଖୋଇଦିଏ ଦେଖ ଆଉ ତତେ ସଜେଇଦେବା। ଚାଲ ଚାଲେ ଖାଇବୁ ଚାଲ। ଏଇଟା ଠିକ୍ ଲାଗିବ ନା ହଳଦୀ ନା ଦିଦି ଟିକେ ଫୁଲ ବୋଲି ଫୁଲଟା ଦେଇ ଦେଇକି ଯା। ତମେ ଆସିବ ବୋଲି ମୁଁ କହିଲି ଦିଦି ହାତରେ ପଠେଇଦେବୁ କାଇଁ ଏବେ କ'ଣ ସେ ନିଜେ ଖାଇନି। ସେ ତାର ହୋଟେଲରେ ଖାଇଦେଲା। ଆମର ଯିଏ କ୍ଲାଏଣ୍ଟ ଥିଲେ ସେ ବହୁତ ହି ସିମ୍ପଲ୍ ଆଉ ସ୍ୱିଟ୍ ଥିଲେ। ତାଙ୍କୁ ମେକଅପ୍ ସେ ଜୀବନରେ କେବେ ହେଇନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ହିଁ ମେକଅପ୍ ହେଉଥିଲେ ଯେଉଁଟାକି ନିଜ ବାହାଘରରେ। ତ ଆଗରୁ କେବେ ବି ଏମିତିକି ସେ ପାର୍ଟି ମେକଅପ୍ ବି ନିଅନ୍ତିନି, ଲିପଷ୍ଟିକ୍ ବଗେରା ବି ଲଗାଇବାକୁ ପସନ୍ଦ କରନ୍ତିନି। ତ ବହୁତ ହି ସିମ୍ପଲ୍ ଝିଅ ଥିଲେ। ତ ତାଙ୍କ ଉପରେ ମେକଅପ୍ କରିବା ବହୁତ ହି ଟପ୍ ଥିଲା। ତାଙ୍କ ସାଙ୍ଗ ଯିଏ ଥିଲେ ତାଙ୍କୁ ସେ କହିଥିଲେ କି ତାଙ୍କର ମେକଅପ୍ଟା ପରଫେକ୍ଟଲି କର, ଯେମିତି ତାକୁ ଭଲ ମାନିବ। ତ ଆମେ ସେଇ ହିସାବରେ ମେକଅପ୍ ଷ୍ଟାର୍ଟ କରିଥିଲୁ। ତ ତାଙ୍କର ଦରକାର ଥିଲା ସିମ୍ପଲ୍ ଲୁକ୍, ନୋ ଗ୍ଲିଟର। ତ ହାଲକା ଫୁଲକା ଲୁକ୍ ଦରକାର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ସେ ଜୀବନରେ ଶାଢ଼ୀ ପିନ୍ଧିଥିଲେ, ତ ଶାଢ଼ୀ ପିନ୍ଧି ଚାଲି ବି ପାରୁନଥିଲେ। ସେଇଟା ବି ତାଙ୍କ ପାଇଁ ବହୁତ ଟପ୍ ଥିଲା, ଶାଢ଼ୀ ପିନ୍ଧିବା ଗୋଟେ। ଶାଢ଼ୀ ତ ବହୁତ ସୁନ୍ଦର ଭାବରେ ତାଙ୍କ ଡ୍ରାପିଂ ମୁଁ କରିଥିଲି। ଆଇ ମେକଅପ୍ ଷ୍ଟେପ୍ ବାଇ ଷ୍ଟେପ୍ କରିନେଇଥିଲି। ଆଇଲାଇନର୍, କାଜଲ, ମସ୍କାରା ସହିତ ପୁରା ମେକଅପ୍ ଫିନିଶ୍ ବି କରିଥିଲି। ତ ମେକଅପ୍ ତାଙ୍କର ବହୁତ ସୁନ୍ଦର ହେଇଥିଲା। ମେକଅପ୍ ବି ତାଙ୍କୁ ବହୁତ ଭଲ ମାନୁ ବି ଥିଲା। ତାଙ୍କର ଛୋଟିଆ ମୁହଁଟେ, ଛୋଟ ଫେସ୍, ତ ତା ସହିତ ସ୍କିନ୍ରେ କୌଣସି ପ୍ରକାର ଦାଗ କିଛି ନାହିଁ। ତ ବହୁତ ଭଲ ସ୍କିନ୍ ତାଙ୍କର ଥିଲା। ତାପରେ ଆମେ ହାଲକା କଲର୍ କରେକ୍ଟିଂ ତ କରିବା, ଯେଉଁଟାକି ତାଙ୍କର ଡାର୍କ ସର୍କଲ୍ ଏରିଆ ଆସିଯାଇଛି, ହାଲକା ହାଲକା ଡାର୍କ ସର୍କଲ୍, ରାତି ଅନିଦ୍ରା ଏସବୁ ଟେନସନ୍ ପାଇଁ ଆସିଯାଇଥାଏ ପ୍ରାୟ ପିଲାଙ୍କର। ତ ତାଙ୍କର ବି ହାଲକା ହାଲକା ଡାର୍କ ସର୍କଲ୍ ଆସିଯାଇଥିଲା। ଆଉ ନୋଜ୍ ଏରିଆରେ ହାଲକା ହାଲକା ପ୍ୟାଚେସ୍ ଟାଇପ୍ର ରହିଥିଲା। ଅପର୍ ଲିପ୍ ଏରିଆରେ ବି ରହିଥିଲା, ଯେଉଁଟାକି ସେ ଏରିଆରେ ହାଲକା ଆମର ଅପର୍ ଲିପ୍ ଏରିଆ ହାଲକା ଯେଉଁ ହେୟାର୍ ଆସିଥାଏ ତାକୁ ରିମୁଭ୍ କଲାବେଳେ ସେଇଟା ଆସିଥାଏ ସେ ସ୍କିନ୍ରେ ସେ ଦାଗଟା। ତ ସେସବୁକୁ ବି ହାଇଡ଼୍ କରିବାର ଥିଲା। ତ ହାଲକା ନ୍ୟୁଟ୍ରାଲାଇଜ୍ ତ କରିଥାଏ। ତ ହାଲକା ଫୁଲକା ତାଙ୍କ ସ୍କିନ୍ ଟୋନ୍ଠୁ ଗୋଟେ ଟୋନ୍ କମ୍ କଲର୍ ମୁଁ ଆପ୍ଲାଏ କରିଥିଲି, ଦେଖିପାରୁଥିବେ। ତ ଏଠି ଅରେଞ୍ଜ କ୍ୟାରେକ୍ଟରକୁ ଆମେ ଆଭଏଡ଼୍ କରିବା, କାରଣ ଆମ ସ୍କିନ୍ ଯେଉଁ ରହିଛି ପୁରା ଫେୟାର୍ ସ୍କିନ୍ ରହିଛି, ଆଉ ତା ସହିତ ୟୁଥଫୁଲ୍ ସ୍କିନ୍। ତ ଏଠି କ୍ୟାରେକ୍ଟର ନ ଲଗାଇଥିଲେ ବି ଚଳିଥାନ୍ତା, କିନ୍ତୁ ଆମ ମେକଅପ୍ ଯେହେତୁ ହାଲକା ଗ୍ରେ ନ ପଡ଼ୁ, ସେଥିପାଇଁ ଆମେ ଏଠି ଭଲ ଭାବରେ ଆପ୍ଲାଏ କରିଛି କ୍ୟାରେକ୍ଟର। ତ ତାକୁ ହାଲକା ହାଲକା ମୁଁ ବ୍ଲେଣ୍ଡ କରିଥିଲି। ତାପରେ ଗୋଟେ ଟୋନ୍ ତାଙ୍କ ସ୍କିନ୍ ଟୋନ୍ର ଫାଉଣ୍ଡେସନ୍ ମୁଁ ଏଠି ଆପ୍ଲାଏ କରିଥିଲି, ଯେଉଁଟାକି ପୁରା ପରଫେକ୍ଟଲି ତାଙ୍କ ସ୍କିନ୍ ଟୋନ୍ର ରହିଥିଲା। ଆଉ ପୁରା ବଢ଼ିଆ ସେ ତାଙ୍କ ସ୍କିନ୍ରେ ଅବଜସ୍ ହେଇଥିଲା, ଯେଉଁଟାକି ଲାଗୁନଥିଲା ତାଙ୍କର ଗୋଟେ ଅଲଗା ସ୍କିନ୍ ବୋଲି, ପୁରା ନ୍ୟାଚୁରାଲ୍ ସ୍କିନ୍ ପରି ଲାଗୁଥିଲା। ଦେଖିପାରୁଥିବେ ମୁଁ ସେଇଟା ବିନା ଫାଉଣ୍ଡେସନ୍ରେ ବ୍ଲେଣ୍ଡ କରିଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଫାଉଣ୍ଡେସନ୍ ଆପ୍ଲାଏ ପରେ ସେ ସ୍କିନ୍ ସେମ୍ ହିଁ ଦେଖାଯାଉଛି। ଆମେ ଯେତେବେଳେ ହାଇ ମେକଅପ୍ କରିଥିଲି ସେତେବେଳେ ତ କରେଣ୍ଟ ପଡ଼ିଥିଲା, ତାପରେ ଆମର କରେଣ୍ଟ ଆସିଯାଇଥିଲା। ତ ଦେଖିପାରୁଥିବେ ବେସ୍ ପରେ ତାଙ୍କ ସ୍କିନ୍ କେତେ ଫ୍ଲଲେସ୍ ଦେଖାଯାଉଛି, ଯେଉଁଟାକି ଆମର ପୁରା ଫାଉଣ୍ଡେସନ୍ ହେଇଯାଇଥିଲା। ତା ଭିତରେ କରେଣ୍ଟ ଯିବା ଭିତରେ ଆଉ ମୁଁ ଫାଉଣ୍ଡେସନ୍ ବି କରିନେଇଥିଲି। ତ ତାଙ୍କ ସ୍କିନ୍ ଟୋନ୍ର ଫାଉଣ୍ଡେସନ୍ କରିନେଇଥିଲି, ତାକୁ ହାଲକା ହାଲକା ହାତରେ ବ୍ଲେଣ୍ଡ କରିଥିଲି। ତାପରେ ମୁଁ ଆପ୍ଲାଏ କରିନେଇଥିଲି ଏଠି ପାଉଡ଼ର ତାଙ୍କ ସ୍କିନ୍ ଆକର୍ଡ଼ିଂ, ଯେଉଁଟାକି ତାଙ୍କ ସ୍କିନ୍ର ଯେଉଁ କଲର୍ ରହିଥିଲା ସେଇ ଟୋନ୍ରେ। ତ ତାଙ୍କ ଟିକେ ମ୍ୟାଟ୍ ଫିନିଶ୍ ଲୁକ୍ ବି ଦରକାର ଥିଲା, ତ ହାଲକା ହାଲକା ସିମ୍ପଲ୍ ଦେଖାଯିବା ଦରକାର, ମେକଅପ୍ଟା ଗ୍ଲୋ କରିବା ଦରକାର। ତ ସେଇ ଟାଇପ୍ର ଲୁକ୍ ଦରକାର ଥିଲା। ତ ଆମେ ଟିକେ ଏଠି ହାଇଲାଇଟର୍କୁ ବେଶୀ ଧ୍ୟାନ ଦେବା, କାରଣ ତାଙ୍କର ସିମ୍ପଲ୍ ଲୁକ୍ ଦରକାର ଥିଲା, ତା ସହିତ ବେସ୍ ମ୍ୟାଟ୍ ଲୁକ୍ ଦରକାର ଥିଲା। ତ ସେଇଟା ହେଉଛି ହାଇଲାଇଟ୍ ହିଁ ତା କାମ କରିପାରେ। ତ ହାଲକା ହାଇଲାଇଟ୍ ମୁଁ ଟିକେ ଅଧିକା ଦେଇଥିଲି, ଯେଉଁଟାକି ତାଙ୍କର ଚିନ୍ ଏରିଆ ଆଉ ଅପର୍ ଲିପ୍, ଲୋୟର୍ ଲିପ୍ ଆଉ ଆମର ଫୋrehead ଟି ଜୋନ୍ ଏରିଆରେ ମୁଁ ହାଲକା ହାଲକା ହାଇଲାଇଟ୍ କରିନେଇଥିଲି, ଅଧିକ ଟିକେ ହାଲକା ଫୁଲକା। ତ ତାପରେ ମୁଁ କାଜଲ ଆପ୍ଲାଏ କରିନେଇଥିଲି ଫିନିଶ୍ରେ। ତ ଆମର କାଜଲଟା ଫିନିସିଂ ଲୁକ୍ ପାଇଁ ଆମେ ଏଠି ଆପ୍ଲାଏ କରିଛୁ, ଯେମିତିକି ଆଇସ୍ର ପୁରା କଟ୍ଟା ଆମେ କମ୍ପ୍ଲିଟ୍ କରିବା। ହାଲକା ଫୁଲକା ଆମେ ତ ଆଗରୁ କାଜଲ ଦେଇଥିଲେ, ଯେଉଁଟାକି ଆଇଲାଇନର୍ରେ ଦେଇଥିଲେ ହାଲକା। ତ ଜେଲ୍ ଲାଇନର୍ ଆପଣ ଏଠି ୟୁଜ୍ କରିପାରିବେ, ଚାହିଁଲେ ଲିକ୍ୱିଡ଼ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍ ଯେଉଁଟାକି ଆପଣ ୟୁଜ୍ କରିପାରିବେ। ମୁଁ ତ ଏଠି ଜେଲ୍ ଲାଇନର୍ ୟୁଜ୍ କରିଛି, ବହୁତ ଭଲ। ତାପରେ ହାଲକା ହାଲକା ଆମକୁ ଗୋଟେ ଲାଇନ୍ ଡ୍ର କରିବାର ଅଛି କ୍ଲାଏଣ୍ଟଙ୍କ ଆଇସ୍ ଅନୁସାରେ, ଯେମିତି ତାଙ୍କ ଆଖିର ଲୁକ୍ ରହିଛି। ଘର ପାଖରେ ଭାଉଜଙ୍କ ଘର ତ, ତାଙ୍କ ଭାଇ ବାହାଘରକୁ ଆସିଥିଲି।
तापर गोटे हल्का कलर गोटे नहीं लिप कलर जोटा कि शाढ़ी अकॉर्डिंग पाखापाखि थी कि फोन कलर फोन कलर पर शाढ़ी कलर टिके डिफरेंट देखा कि ये कलर लिप कलर पाखापाखि शाढ़ी पाखापाखि कलर थिला तो पाखापाखि नहीं कि अधिका नहीं टिके डीप कलर नहीं जमती कि सहित आउ टिके कॉम्पिटेटिव कलर रहिबो तो चाहिए सेम कलर भी ये अप्लाई हो पारता कि सेम कलर अप्लाई करनी ना पूरा पिंकिश जो मेकअपटा तो खास लगे रानी पिंक कलर शाढ़ी रही है तो रानी पिंक सहित पूरा पिंक कलर लिप कलर दबा तो पूरा सब पिंक हो आई मेकअप टिके न्यूट्रल करती जोटा कि हल्का ऑरेंज सहित मुझे ऐड करी ब्राउन कलर टिप सहित आमर फुल मेकअप कम्प्लीटली हो जाए देखिए खाली मुझे हेयर स्टाइल वीडियो बन नी कारण टाइम ही नाला बहुत सारा काम रही तो आहरी पार्टी मेकअप रही से आम हेयर स्टाइल वीडियो बन नु तो फुल मेकअप टोटल कम्प्लीट होता मुझे फिक्सर सहित आम मेकअप को कम्प्लीट कर नहीं तो फिक्सर आप चॉइस यूज करेंगे ऑल नाइट जो यूज कर बहुत ही भल से रही है स्किन तो डार्क प्रूफ जब यूज कर तो सहीटा बहुत भल रही है और बजेट फ्रेंडली भी रही है तो बहुत भल रिजल्ट होता है तो फाइनल आम मेकअप पूरा कंप्लीट हो जाता मो साइड ड्रापिंग तो आगु कर बस साइड्रे सल टाइप डिजाइन हो तो से डिजाइनटा करनी आड कर साड़ी ड्रापिंग करनी तो देखिए आम क्लाइंट को हेयर स्टाइल भी मुझे तो मेकअप बहुत बढ़िया लगुला सी बहुत खुशी थे कि फास्ट टाइम तो मेकअप करते हेवी हेवी फिल भी होता तो से अपसेट थे तो आपण मन लुक केमी लगे कमेंट कर निश्चय करेंगे।